ଯାହା ଥମ୍ନେଲ୍ରେ ଲେଖା ହେଇଛି ଲେଖିକି ରଖନ୍ତୁ, ମାର୍ଚ୍ଚ 3ରେ ହେବାକୁ ଦେବିନି ଫାଶି। ଏ କଥା ମୁଁ କହୁନି କି ଆପଣମାନେ କହୁନାହାନ୍ତି, ଏ କଥା କହୁଛନ୍ତି ନିର୍ଭୟା ଦୋଷୀ ଓକିଲ ଏପି ସିଂହ। ସେ ଦାବା କରିଛନ୍ତି ମୁଁ ପରମାତ୍ମା ନୁହେଁ କି ମୁଁ ଯମରାଜା ନୁହେଁ, ମୁଁ ଗୋଟେ ଓକିଲ, ଆଉ କେବେ ବି ଦେବାକୁ ହେବି ନାହିଁ ଫାଶି ମାର୍ଚ୍ଚ 3ରେ। ଏଇଟା ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କୁ ସେ ଦାବା କରିଛନ୍ତି। ଏକଥା ସେ କାହିଁକି କହିଛନ୍ତି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କୋର୍ଟରେ ନିର୍ଭୟା ଦୋଷୀ କତିରୁ ଯିଏ ପବନ ରହିଛି ତାର ଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ। କାରଣ ସୋମବାର ଯେତେବେଳେ ଡିସିସନ୍ ଦେଲେ ଦିଲ୍ଲୀ ହାଇକୋର୍ଟ ନାଇଁ ମାର୍ଚ୍ଚ 3ରେ ଫାଶି ହେବ, ସେତେବେଳେ ପବନର କେସ୍ ପେଣ୍ଡିଂ ଥିଲା। କାରଣ ସୁପ୍ରିମକୋର୍ଟ କହିଥିଲେ ଯେହେତୁ ପବନକୁ ଆଗରୁ ଟାଇମ୍ ଦିଆହେଇଥିଲା, ପବନ ଏପର୍ଯ୍ୟନ୍ତ କୌଣସି ଦାଖଲ କଲାନି, ସେଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇ ମାର୍ଚ୍ଚ 3ରେ ଫାଶି ପାଇଁ ଡିକ୍ଲାର କରିଦେଲେ। ଆଜି କିନ୍ତୁ ଶୁଣାଣି ଅଛି ସୁପ୍ରିମକୋର୍ଟରେ, କାରଣ ଆଜି ଶୁଣାଣି ଦେବେ ସେ କହିଛନ୍ତି, ଯାହା ବି ବାକି ପ୍ରୋସେସ୍ ରହିଯାଇଛି ତାର ଶୁଣାଣି ଦେବେ। କିନ୍ତୁ ତା ପୂର୍ବରୁ ଏପି ସିଂହର ଏମିତି କିଛି କଥା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି, କାରଣ ସିଏ ପୁରା ଖୁଲମଖୁଲା କହିଛନ୍ତି ମିଡ଼ିଆ ସାମ୍ନାରେ କି ଇଣ୍ଟରଭ୍ୟୁ ସମୟରେ, ମୁଁ କେବେ ବି ଏଇଟା ସମସ୍ତେ ଲେଖି ରଖନ୍ତୁ, କାରଣ ସରକାର ରଖନ୍ତୁ, ସୁପ୍ରିମକୋର୍ଟ ରଖନ୍ତୁ କି ଜନତା ଲେଖି ରଖନ୍ତୁ, ମୁଁ କେବେ ବି ମାର୍ଚ୍ଚ 3ରେ ଫାଶି ହେବାକୁ ଦେବି ନାହିଁ। ସେମାନଙ୍କ ପାଖରେ ମୁଁ ଛିଡ଼ା ହୋଇଛି ଆଉ ଛିଡ଼ା ହେବି ମଧ୍ୟ। ସେମାନଙ୍କ ଆଖିର ଲୁହ ମୋତେ ଦେଖାଯାଇନାହିଁ, ସାରା ଦୁନିଆ ଦେଖିବ ମୁଁ କେମିତି। ସେ ସୁପ୍ରିମକୋର୍ଟ ବି ଚ୍ୟାଲେଞ୍ଜ କରିଦେଇଛନ୍ତି, ହାଇକୋର୍ଟ ବି ଚ୍ୟାଲେଞ୍ଜ କରିଛନ୍ତି, ସରକାର ରାଷ୍ଟ୍ରପତି ସମସ୍ତଙ୍କୁ ସେ ଚ୍ୟାଲେଞ୍ଜ କରିସାରିଛନ୍ତି, କେବେ ବି ମାର୍ଚ୍ଚ 3ରେ ଫାଶି ହେବାକୁ ଦେବେ ନାହିଁ। କିନ୍ତୁ ଗୋଟିଏ କଥା ଏପି ସିଂହଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଏଭଳି ଓକିଲ ଜଣେ ଏତେ ଦିନ ପର୍ଯ୍ୟନ୍ତ ଏତେ ବଡ଼ କେସ୍କୁ ଟଳି ପାରିଛନ୍ତି, ତ ସେଇଟା ତାଙ୍କର ନିଶ୍ଚିତ ଭାବରେ କ୍ରେଡ଼ିଟ୍। କିନ୍ତୁ ଆମେମାନେ କେବେ ବି ଚାହୁଁନୁ ଯେ ଏ 4 ଜଣଙ୍କୁ ଫାଶି ନ ହେଉ, ନିଶ୍ଚିତ ଭାବରେ ଫାଶି ହେଉ, କିନ୍ତୁ ଏପି ସିଂହ ଚାହୁଁଛନ୍ତି ଏମାନଙ୍କୁ ଫାଶି ନ ହେଉ, ଆଜୀବନ କାରାଦଣ୍ଡ ହୋଇଯାଉ ବୋଲି। କିନ୍ତୁ ଏ କଥାକୁ କେତେ ଦୂର ସୁପ୍ରିମକୋର୍ଟ ମାନେ ରଖିବେ ତାଙ୍କ କଥାକୁ, ଆଉ କ'ଣ ଶୁଣାଣି ଦେବେ ଆଜି, ସେଇଟା ଆଜି ଜଣାପଡ଼ିବ। ଅଲରେଡ଼ି ତ ମାର୍ଚ୍ଚ 3 ଫିକ୍ସ ହୋଇଯାଇଛି, ଅଲରେଡ଼ି ସେପଟେ କାମ ସବୁ ଷ୍ଟାର୍ଟ ହୋଇଗଲାଣି ଜେଲ୍ରେ, ମାନେ କେବେଠାରୁ ଫାଶି ହେବ କ'ଣ ପ୍ରୋସେସ୍ ସବୁ ଷ୍ଟାର୍ଟ ହୋଇଗଲାଣି। ଏପଟେ କିନ୍ତୁ ଆଉ କିଛି ପ୍ରୋସେସ୍ ବାକି ଅଛି, ଯେଉଁଟା ସୁପ୍ରିମକୋର୍ଟ ଆଜି 2:30 ସୁଦ୍ଧା ପଳେଇ ଆସିବ ନ୍ୟୁଜ୍, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି କରେଣ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ କମେଣ୍ଟ ରହିଛି ଏପି ସିଂହଙ୍କ ବିରୁଦ୍ଧରେ ବା ଏପି ସିଂହଙ୍କ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।